ଆଜି ମହାରାଷ୍ଟ୍ର ପୁନେରେ ଏଡେ ଜୋସରେ ମେଘ ହଉଥିଲା ଯେ କୁଆ ପଥର ଗଳି। ଜୟ ଜଗନ୍ନାଥ, ରାଧେ ରାଧେ। ସକାଳୁ ସକାଳୁ ବାହାରିକି ତାପସର ମୋର ଆଜି କମ୍ପାନୀ ମୁଁ ହଜି ଯାଇଥିଲି, କାହିଁକି ନା ରୁମ ରେ ବହୁତ ସାରା କାମ ଥିଲା, ଆଉ ଏମିତିରେ ବି କମ୍ପାନୀରେ ବହୁତ କାମ, ଆଉ ଟାଇମ କୁଆଡେ ମିଳୁଛି? ଟାଇମ ଭିଡିଓ କରିଦେବାକୁ ଟାଇମ ମିଳୁଛି, ଭିଡିଓ ଏଡିଟିଂ କରିବାକୁ ଟାଇମ ମିଳୁନି ଆଜ୍ଞା। ଯଦି ବି ଏଡିଟିଂ ହେଲା ରାତିରେ ଶୋଇଲା ବେଳକୁ 1-2ଟା ବାଜି ଯାଉଛି, 5 ଘଣ୍ଟା 6 ଘଣ୍ଟା ଶୋଇବାକୁ କଥା କହିଲେ ଆଉ କଣ ହବ। ଏଠି ଏତେ ଗ୍ୟାସ ପ୍ରୋବ୍ଲେମ ଯେ ବାହାରେ ଖାଇବା ହିଁ ମିଳୁନି। ଏଇ ଦେଖୁନ ଆମେ ଗୋଟେ ବେଳେ ଆସିଥିଲୁ ଖାଇବା ପାଇଁ, 4 ଜଣଙ୍କୁ ଖାଇବାକୁ ମିଳିଲାନି। ଖାଇବା ପାଇଁ ଆସିଥିଲୁ 5 ଜଣ, 4 ଜଣଙ୍କୁ ଖାଇବାକୁ ମିଳିଲାନି, ଜଣଙ୍କୁ ଖାଇବାକୁ ମିଳିଲା। ଏଠି ଆମେ ଆସିଥିଲୁ ଏଠି ଖାଇବା ପାଇଁ ବିରିୟାନୀ। ସମ୍ବିତ ମୋର ଆସିକି କମ୍ପାନୀରେ ପହଞ୍ଚିଲା ବେଳକୁ ଏମିତି ମେଘ ଯେ କୁଆ ପଥର ଆକାଶକୁ, କୁଆ ପଥର ଏତେ ଜୋସରେ ଗଳୁଛି ଯେ ମେଘ କଣ କୁଆ ପଥର ପୁରା ସବୁଆଡେ ଗଦା ହେଇଯାଉଛି। ଦେଖୁନାହାନ୍ତି କେତେ ବଡ ବଡ କୁଆ ପଥର। ମେଘ ତ ଏମିତି ହଉଛି ଯେ ଲାଇନ ଫାଇନ ସବୁ କାଟିଦେଲା, ଗଛକୁ ପୁରା ମୋଡିକି ପକେଇ ଦଉଛି ତଳେ। ମୋ ମିନି ବ୍ଲଗ ଟା ଏଇଠି ଏଣ୍ଡ କରୁଛି। ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବାକୁ ଭୁଲିବେନି। ଆଉ ହଁ, ମୋ ଡେଲି ଚେଷ୍ଟା କରୁଛି ନୂଆ ନୂଆ ଭିଡିଓ ଆଣିବା ପାଇଁ। ସବସ୍କ୍ରାଇବ କରିବାକୁ ୟୁଟ୍ୟୁବରେ ଭୁଲିବେନି। ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।